ଘର ମୁଁ କାଳିଆ ମହାପ୍ରଭୁଙ୍କୁ ଦାନ କଲି, ତନ ମନ ତ ଦେଇଥିଲି, ଧନ ବା ମୋର କ'ଣ ହେବ ମୁଁ ଆଗରୁ ବି ଭାବିଥିଲି। କିନ୍ତୁ ଯେତେବେଳେ ପୁରୀରୁ ଯାଇ ଫେରିଲି, କାଳିଆ ମୋର ସ୍ୱପ୍ନରେ ଆସିଲା। ମୋର ମନ ହୋଇଥିଲା ମୁଁ କାଳିଆକୁ ହିଁ ଦେବି, ସେ ତ ମୋର ସବୁକିଛି। ହଁ ଆଜ୍ଞା, କାଳିଆ ପ୍ରେମରେ ବନ୍ଧା ଏହି 75 ବର୍ଷୀୟ ବନବାସିନୀ। ଏଭଳି ଏକ ସୁନ୍ଦର ଓ ହୃଦୟସ୍ପର୍ଶୀ ଘଟଣା ବାରିପଦା ସହର ୱାର୍ଡ ନମ୍ବର 25 ସ୍କୁଲ ସାହିର। ଆଉ ସେହି ବଦାନ୍ୟ ବୃଦ୍ଧା ଜଣକ ହେଉଛନ୍ତି ଏଠାକାର ବନବାସିନୀ ବେହେରା। ଦୀର୍ଘ 60 ବର୍ଷରୁ ଅଧିକ ସମୟ ଧରି ଏଠାରେ ସେ ରହିଆସୁଛନ୍ତି। ସ୍ୱାମୀ ରତ୍ନାକରଙ୍କ ମୃତ୍ୟୁ ପରେ ହାତରେ ମୁଢ଼ି ବାଜି ତାକୁ ବିକ୍ରି କରି ଦୁଇ ଝିଅଙ୍କୁ ନେଇ ମୁଣ୍ଡ ଗୁଞ୍ଜିବା ପାଇଁ ଏହି ଜମି ଖଣ୍ଡକ କିଣି ସେଥିରେ ଘରଟିଏ କରିଥିଲେ। ଆଉ ଏଥିରେ ଦୀର୍ଘ ଦିନ ଧରି ରହିଆସୁଥିଲେ। ଦୁଇ ଝିଅଙ୍କୁ ଶିକ୍ଷିତ କରିବା ସହିତ ବିବାହ ମଧ୍ୟ ଦେଇସାରିଛନ୍ତି। କିଛିଦିନ ତଳେ ସେ ପୁରୀ ଯାଇଥିଲେ ଜଗା ଦର୍ଶନ ପାଇଁ। ଆଉ ପୁରୀରୁ ଫେରିବା ଦିନଠୁ ବନବାସିନୀ ଯେମିତି କାଳିଆ ପ୍ରେମରେ ପାଗଳ ହୋଇଯାଇଛନ୍ତି। ଆଉ ଶେଷରେ ସେ ସେହି ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜର ବାସସ୍ଥାନକୁ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀକୁ ଦାନ ଦେଇଛନ୍ତି। ଆଉ ଏହା ତାଙ୍କୁ ଅନେକ ଆନନ୍ଦ ଦେଇଥିବା ସେ ଅତି ଖୁସିର ସହକାରେ କ୍ୟାମେରା ସମ୍ମୁଖରେ କହିଛନ୍ତି। ଦାନ କଲେ ଭଗବାନ ମହାପ୍ରଭୁଙ୍କୁ ଦାନ କଲେ ଭଗବାନଙ୍କୁ ମୁଁ କାଳିଆ ଠାକୁରଙ୍କୁ ତପସ୍ୟା କରିଥିଲି, ଆଗରୁ ବି କହିଥିଲି। ତାପରେ ଯେଉଁ ପୁରୀ ଚାଲିଗଲି, ପୁରୀରୁ ଆସିଲା ସମୟରେ ମୋର ଗୋଟେ କିସ ମନ ହେଇଗଲା, ମୁଁ କାଳିଆକୁ ତ ଦେବି ଆଉ, କାଳିଆ ଠାକୁରଙ୍କୁ ମୋର ସବୁ ମନ ଧନ ଜନ ସବୁକିଛି ଦେଇଦେଲି କାଳିଆକୁ। ବଡ଼ ଝିଅ ତ ତା'ର ଭାଗ ନେଇଛି, ତା'ର ଭାଗ କରି କରି ରହିଛି, ନେଇଛି ତା'ର ସରିଛି। ସାନ ଝିଅ ଯେତିକି ଭାଗ ହୋଇଥିଲା, ଏଇଟା ସାନ ଝିଅ ଯେତିକି ଭାଗ ହୋଇଥିଲା, ଏ କହିଲା ମୁଁ ନେବିନି, ମୋର ଜାଗା ବାଡ଼ି ଅଛି, ମୋର ନେବିନି, ଆଉ ତୁମେ ଯାହା କରୁଛ ଯାହା ଦେଉଛ ଦିଅ, ମୋର କିଛି କହିବାର ନାହିଁ। କୀର୍ତ୍ତନ ମଣ୍ଡଳୀକୁ ଦେଇ ମାଙ୍କର ଉଚ୍ଚ ଆଶା ଆଗରେ ନିଜର ଭାଗ ପାଇଁ ଚିନ୍ତା ନ କରି ମାଙ୍କର ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ନିଜେ ଯେତେ ଦୁଃଖରେ ଥିଲେ ବି ବୃଦ୍ଧା ମାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ବନବାସିନୀଙ୍କ ଝିଅ। ବହୁତ ଖୁସି, ମୋ ମାଆର ସମ୍ପତ୍ତି ମୁଁ ସମ୍ପତ୍ତି ଚାହେଁନି। ସେ ଯେତେବେଳେ ମାଆ ମୋତେ ଭାଗ କରିଲେ, କହିଲେ ଯେ ଦୁଇ ଝିଅ ମୋର ଦୁଇଟା ଭାଗ ହେଇଯାଉ, ତ ବଡ଼ ଝିଅ ତା ନେଇନେଲା, ତା ଘର କରିଦେଲା। ତ ଯେତେବେଳେ ତାଙ୍କର ମନ ଭିତରେ ଆସିଛି ଯେ ମୁଁ କାଳିଆ ଜଗନ୍ନାଥ ନେଇଯାଇଥିଲି, ପୁରୀ ଧାମ ବୁଲେଇ ଆଣିଥିଲି, ତାପରେ ମାଆ କହିଲେ ଯେ ମୋତେ କାଳିଆ ଏମିତି କହୁଛି, ବୋଲି ସ୍ୱଇଚ୍ଛାରେ ତୁମେ ଦେଇଦିଅ, ମୋର ଭାଗ ଦରକାର ନାହିଁ, ମୋର ସମ୍ପତ୍ତି ଦରକାର ନାହିଁ, କିଛି ମୋର ଦରକାର ନାହିଁ, ତୁମେ ଦେଇଦିଅ, ତୁମର ଯାହା ଇଚ୍ଛା ତୁମେ କର। ମୁଁ ତାଙ୍କୁ ଛାଡ଼ିଦେଲି, ତୁମର ସମ୍ପତ୍ତି ତୁମେ କରିଥିଲ, ତୁମ ଇଚ୍ଛା ହେଉଛି ନା, ମୁଁ ଦେଇଦେବି। ମୁଁ କହିଲି ଦେଇଦିଅ, ବହୁତ ଖୁସି ମୁଁ। ସାହିରେ ଭାଗବତ ଟୁଙ୍ଗି କିମ୍ବା ସ୍ଥାୟୀ ଘର ନଥିବାରୁ ସଂକୀର୍ତ୍ତନ ମଣ୍ଡଳୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। 3 ବର୍ଷ ହେଲାଣି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରାସ୍ତା କଡ଼ରେ ବସି ସଂକୀର୍ତ୍ତନ କରିବାକୁ ପଡ଼ୁଥିଲା। ହେଲେ ବନବାସିନୀଙ୍କ ଦ୍ୱାରା ନିଜ ଘରଟିକୁ କୀର୍ତ୍ତନ ମଣ୍ଡଳୀକୁ ଦାନ ସୂତ୍ରରେ ଦେବା ପରେ ଏବେ ଆଉ ସେ ହରିନାମ ପାଇଁ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ବୋଲି କୀର୍ତ୍ତନ ମଣ୍ଡଳୀ ସଦସ୍ୟ ପ୍ରକାଶ କରିଛନ୍ତି। ଆଜି ଗୋଟେ ଆମର ପାଇଁ ଶୁଭ ଦିନ, ଆଜିକାର ଆମକୁ ଖୁସି ଦିନଟା ଶୁଭ ଦିନ, କାରଣ ତାର ହେଉଛି ଆମର ଯେହେତୁ ଜାଗା ନାହିଁ, ଆଜି ଗୋଟେ ସେଇ କୀର୍ତ୍ତନ ମଣ୍ଡଳୀ ଯେଠି ହେଉଛି କୀର୍ତ୍ତନ, ସେଇ ପାଖରେ ଗୋଟେ ବନବାସିନୀ ବେହେରା ବୋଲି ଆଉ ତାଙ୍କର ବାପ ଘର ଭାଇ ଘର ଏଇଠି ପାଖରେ ଅଛି, ସମସ୍ତେ ଫ୍ୟାମିଲିରେ ଏଠି ଥିଲେ। ଆଜି ତାଙ୍କର କି ମନ ହେଇଛି, ଯାହା ହଉ ଭଗବାନ ଠାକୁର ତାଙ୍କର ଇଏରେ କରିଛନ୍ତି, ସିଏ ଆମର କୀର୍ତ୍ତନ ମଣ୍ଡଳୀକୁ ସେ ଜାଗାଟା ଦାନରେ ଦେଇଦେଇଛନ୍ତି। ସାଇଡ଼୍ ବାଲା ଜାଗା ସେ ବି ଇଣ୍ଟରେଷ୍ଟେଡ୍ ଜାଗା ନେବା ପାଇଁ, ତ ସେଥିପାଇଁ ସେ କହିଲେ ନା ମୁଁ ଟଙ୍କେ ବି ମୁଁ ନେବିନି, ମୁଁ ଦେବି ଯଦି ଆପଣ ଏଇ କୀର୍ତ୍ତନ ମଣ୍ଡଳୀ ଦେବି। ଆପଣ ଦେଖନ୍ତୁ ଏଇ ବାରିପଦା ସହରକୁ ନା ଆପଣ ଆସ୍ତେ ଆସ୍ତେ ଏଇ ଆମେ ସହରାଞ୍ଚଳ ଆମେ ଗ୍ରାମାଞ୍ଚଳ ଦେଖିବା ପାଇଁ ଏଇ ଏଇ କୀର୍ତ୍ତନ ଭାଗବତ କୀର୍ତ୍ତନର ଆଉ ଆମେ ଆମକୁ ଶୁଣିପାରୁନୁ କି ଧ୍ୱନି ଆମେ ଜାଣିପାରୁନୁ, ତ ସେ କ'ଣ ଭାବି ଗୋଟେ ଶୁଭ ଭାବିକିନା ଯେଉଁ ଦେଲେ, ସେଥିପାଇଁ କହିଲେ ନା ମୋର ପଇସା ପତ୍ର କିଛି ହେବନି, ଦେବା ଦରକାର ନାହିଁ, ମୁଁ ଆପଣଙ୍କୁ କୀର୍ତ୍ତନ ମଣ୍ଡଳୀକୁ ମୁଁ ଦେବି, ଆଉ ଦେଲା ପରେ ଏଇଟା କୀର୍ତ୍ତନ ସମସ୍ତେ ଆପଣ ଏଥିରେ ସହଯୋଗ କରିପାରିବେ। ନିଜର ସର୍ବସ୍ୱ ଦାନ କରିଦେଇଥିବା ବନବାସିନୀଙ୍କ ଭଳି ମଣିଷ ସମାଜରେ ନିଶ୍ଚିତ ଭାବରେ ବିରଳ। ବାରିପଦାରୁ କ୍ୟାମେରାମ୍ୟାନ୍ ହରକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।